ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର। ତ ମୁଁ ଏବେ ଗାଁରେ ଅଛି। ତ ସକାଳୁ ମୋର ସବୁ କାମ ସରିଲାଣି, ଯେମିତି ଯାହା ପୂଜା ପୂଜା ଥାଏ ସବୁ ସରିଲାଣି। ତ ଏବେ ଖାଇବା ପିଇବା ବନେଇବା। ତ ସକାଳୁ ଗାଁରେ ଆସିଲେ ପଖାଳ ତ ଟିକେ ଖାଇବାକୁ ଇଚ୍ଛା ହୁଏ। ତ ସକାଳୁ ଏବେ ମାନେ ପଖାଳ ଖାଇସାରିଲୁଣୁ। ଆକ୍ଚୁଆଲି ଛତୁ ଟିକେ କାଲି ନେଇକି ଆସିଲୁ ଆସିଲା ବେଳେ ଭୁବନେଶ୍ୱରରୁ। ଛତୁ ଆଳୁ ଭାଜିଲୁ ଆଉ ସବୁ ଶାଗ, ଯେଉଁ ମିକ୍ସ ଶାଗ ସବୁ ବାଡ଼ି ପଟେ ଥିଲା, କେତେ ସାରା ଶାଗ ସବୁ ମିଶେଇକି ଶାଗ ଭଜା କରିକି ପଖାଳ ଖାଇସାରିଲୁଣି। ପଖାଳ ଯେଉଁ ଗରମ ହେଉଛି, ପଖାଳ ଟିକେ ଖାଇଦେଲେ ଆରାମସେ ପୁରା ଶାନ୍ତି। ଆଉ ମୋତେ ତ ଏମିତି ଲାଗୁଛି, ମତଲବ ଖରା ଦିନ ଆଉ ଥରେ ଷ୍ଟାର୍ଟ ହେଇଗଲା ସେଇଭଳିଆ ଲାଗୁଛି। ଏତେ ଗରମ ହେଉଛି, ଆପଣ ବିଶ୍ୱାସ କରିବେନି, ବହୁତ ଗରମ ହେଉଛି। ମାନେ ଗଛପତ୍ର ଟିକେ ବି ହଲୁନି, ସବୁ ପୁରା ସୁନସାନ। ଟିକେ ବି ଗଛ ହଲୁନି ନା କିଛି ହେଉନି। ପୁରା ପୁରା ଯେମିତି ପିନ୍ ଡ୍ରପ୍ ସାଇଲେଣ୍ଟ ଥାଏ, ସେମିତି ହେଇଯାଇଛି ପୁରା। ତ ଆକ୍ଚୁଆଲି ଏବେ 7ଟା ହେଇଛି, ସକାଳ 7ଟା। ବଟ୍ ଏତେ ଖରା ହେଲାଣି ସକାଳ 7ଟାରୁ, ଆପଣ ବିଶ୍ୱାସ ବି କରିପାରିବେନି। ସକାଳ 7 ମାନେ 5ଟାରୁ, ରାତି ଯେବେଠୁ ପାହିଲାଣି, 5ଟା, 5:30, 5ଟା, 5:30ରୁ ଏତେ ଖରା ହେଉଛି, ମତଲବ ଯେମିତି 12ଟା 1ରେ ଯେମିତି ଖରା ହୁଏ, ସେମିତି ଖରା ହେଲାଣି। ଆଉ ବର୍ଷା ତ ହେବାର ଆଉ ଚାନ୍ସ ବି ନାହିଁ। ତ ବହୁତ ଗରମ ଲାଗୁଛି। ଗାଁକୁ ଆସିଲେ ମୁଁ ଆକ୍ଚୁଆଲି କିଛି ଆକ୍ଟିଭିଟି କରିପାରେନି। ଯାହା ଆମର ବନେଇବାର ଥାଏ, କିଛି ବନେଇ ପାରେନି, କାରଣ ସବୁ ଜିନିଷ ମୁଁ ସାଡ଼େ କିଣିକି ରଖିଛି। ଗାଁକୁ କିଛି ନେଇକି ଆସିନଥିଲି। ତ ଯେମିତି ହେଲେ ଏଠି ଗୋଟେ କିଛି ବନେଇଥାନ୍ତି, ଆପଣଙ୍କ ସହିତ ସେୟାର କରିଥାନ୍ତି, ବଟ୍ ଏଠି କିଛି ବନେଇ ପାରିଲିନି। ତ ଆକ୍ଚୁଆଲି ମୁଁ ଭାବିଥିଲି ଏଥରକ ଆମର ଯେଉଁ ଫ୍ଲାୱାର ଷ୍ଟାଣ୍ଡ ଗୋଟେ ବନେଇବି ବୋଲି, ବଟ୍ ଭାବିଲି ନେଇକି ଆସିବି ବୋଲି, ବଟ୍ ମନେ ପଡ଼ିଲାନି ଆଣିବା ପାଇଁ। ତ ମୁଁ ଭୁବନେଶ୍ୱର ଗଲେ ବନେଇକି ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ତ ଗାଁକୁ ଆସିଲେ ମୋର ଫାଷ୍ଟ କାମ, ସକାଳୁ ମୋର ଯାହା କାମ ଥିବ ସେଇଟା ସାରିକି ଗୋଟେ ବାଡ଼ି ବୁଲିବି, ବାଡ଼ିରେ ସବୁ କ'ଣ ହେଇଛି। ତ ଆଜି ବାଡ଼ିରେ ବୁଲିଲା ବେଳେ ବହୁତ ସାରା ଲଙ୍କା ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି ତ କେତେ ସାରା ଲଙ୍କା ହେଇଛି। ଲାଷ୍ଟ ଟାଇମ୍ ବି ମୁଁ ଆପଣଙ୍କୁ ଦେଖେଇଥିଲି ଲଙ୍କା ହେଇଥିଲା, ବଟ୍ ଏଥରକ ପୁରା ଭର୍ତ୍ତି ହେଇଛି ଗଛରେ ଲଙ୍କା। ଆଉ ବାକି କିଛି ପରିବା କିଛି ଲଗା ହେଇନି। ତ ଲଗାଇଲେ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆକ୍ଚୁଆଲି ଟିକେ ବାଡ଼ି ବୁଲିକି ଆସିଲେ ଟିକେ ଭଲ ଲାଗେ। ସକାଳୁ ସକାଳୁ ଟିକେ କ'ଣ କ'ଣ ହେଇଛି ସବୁ ଦେଖିକି ମଜା ଲାଗେ ଟିକେ ବୁଲିବା ପାଇଁ। ତ ମୁଁ ଏଠି ବସିକି ଆମର ଆକ୍ଚୁଆଲି ଅନଲାଇନ୍ରୁ ମଗା ହେଇଥିଲା ସବୁ ବାସ୍କେଟ୍ ଗୁଡ଼ା, ଫ୍ଲାୱାର ବାସ୍କେଟ୍ ଗୁଡ଼ା, ସେଗୁଡ଼ା ସବୁ ମୁଁ ଠିକ୍ କରୁଥିଲି ଠାକୁର ଘରେ ଟଙ୍ଗା ହେବା ପାଇଁ। ତ ଏଗୁଡ଼ା ସବୁ ହେଇଗଲା ଅଲମୋଷ୍ଟ। ତ ଏଠି ଝିଅ ଆମର ବସିକି ଫ୍ଲାୱାର ସହିତ ଖେଳୁଛି। ତାକୁ ପୁରା ମଜା ଲାଗୁଥିଲା ଖେଳିବା ପାଇଁ। ସେ ପୁରା ଫୁଲ ଦେଖିକି ଖାଲି ଫ୍ଲାୱାର ଫ୍ଲାୱାର ହେଉଛି। ତାପରେ ସବୁ କାମ ସରିଲା ପରେ ମୁଁ ରୋଷେଇ ପାଇଁ ପ୍ରିପାରେସନ୍ କଲି। ଏଠି ଆମର ଛଚିନ୍ଦ୍ରା କଟା ହେଉଛି ଭଜା ହେବା ପାଇଁ। ତ ମୁଁ ଛଚିନ୍ଦ୍ରା କାଟୁଛି, ତାପରେ ଏଇଟା ଭଜା ହେବ। ସବୁ ରୋଷେଇବାସ ସରିଲା ପରେ ଆମେ ଏପଟେ ଚାଲିଲୁ ଜାମୁନ ଡାଳ ତୋଳିବା ପାଇଁ। ଗଛରେ ଟିକେ ଜାମୁନ ଡାଳ ହେଇଥିଲା, ତ ଯାଉଥିଲୁ ଜାମୁନ ଡାଳ ତୋଳିବା ପାଇଁ। ବଟ୍ ବହୁତ ଟ୍ରାଏ କଲୁ, ଜାମୁନ ଡାଳ ପଡ଼ିଲାନି। 2ଟା କି 3ଟା ଆସିଲା, କାରଣ ସବୁ ମାଙ୍କଡ଼ ସବୁ ଖାଇକି ଜାମୁନ ଡାଳ ସାରି ଦେଇଛନ୍ତି। କିଛି ବି ନାହିଁ ଗଛରେ। ବାକି ଟ୍ରାଏ କଲି, ଗୋଟେ 2ଟା ମିଳିଲା। ବସିକି ଟିକେ ବାହାରେ ମସ୍ତି କରୁଥିଲୁ, ଗଛରେ ପାରୁଥିଲୁ, ମଜା କରୁଥିଲୁ ଟିକେ। ତାପରେ ଗରମରେ ପୁରା ହାଲତ ଖରାପ ହେଇଗଲା। ମୁଁ ବସିଛି ଏଠି, ବହୁତ ଜୋର ଗରମ ହେଲା, ଖରା ଗରମକୁ ପୁରା, ତାପରେ ପୁରା ଅବସ୍ଥା ଖରାପ ଗରମରେ। ତାପରେ ମୁଁ ଟିକେ ଗଛ ପାଖରେ ବସି ପଡ଼ିଲି। ଗଛରେ ପାଖରେ ବହୁତ ଛାଇ ଥିଲା, ଥଣ୍ଡା ପବନ ଟିକେ ଟିକେ ଦେଉଥିଲା। ଗଛ ପାଖରେ ବସିଛି, ଏମିତି ଟିକେ ମଜା ଚାଲିଛି। ଗାଁକୁ ଆସିଲେ ଟିକେ ମଜା ହୁଏ, ବହୁତ ଭଲ ଲାଗେ। ଗାଁକୁ ଆସିଲେ ଟିକେ ମସ୍ତି ମଜା ହୁଏ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।